ଆଜ୍ଞା ଆମ୍ବ ଗଛଟା କଲିମି ଆଣି ଆମେ ଲଗେଇଛୁ। କଲିମା ବୋଟା ଗଲା ଆମର ମିଠା ଏଇଟା କ'ଣ ପୁଲଟା ଏଇଟା ପୁରା ଫାଙ୍କା ଅଛି ଭିତରେ ଫାଙ୍କା ଅଛି ବୋଲି ଦୁଆରେ ଏତେ ପାଣି ଠିଆ ହେଉଛି। ଓହୋ ଏଇଟା ତାଙ୍କର ପୁରୁଣା ବାହାଘର ମଣ୍ଡପ। ଆଚ୍ଛା ସାଡ଼େ ନାହିଁ, ଏଇଟା ନାଳିଟା ତ। ଆଜ୍ଞା ସିଏ କିନ୍ତୁ ଆ ଭିତରେ ଅଛି। ଆମେ 51-52 ବର୍ଷ ହେଲାଣି ଦେଖିନଥିଲୁ, ଗତ ବର୍ଷ ଦେଖିଲୁ। ସାପଟାକୁ ହଁ ଦେଖିଲୁ ଯେ ସେ କାଟି ଛଡ଼େଇ ଯେ ଆଜ୍ଞା ଆଉ ସେ 21 ଦିନ କିଛି ଖାଆନ୍ତିନି। ମଣ୍ଡପ ଯେତେବେଳେ କାଟି ଛାଡ଼ି ପାଣି ପିଇବ ବୋଲି ବାହାରି। ଆଚ୍ଛା ଏଠି ପାଣି ପାଇପ୍ ଗୋଟେ ଅଛି, ସତ ପଡ଼ୁଛି। ଆଉ ସେ ବାହାରିକିରି ଏଠି ପୁରା ତା ନାଗିଛି। ଆଜ୍ଞା ଆଉ 2 ଇଞ୍ଚ ହେଇଛି ପ୍ଲାଷ୍ଟର। ଆଚ୍ଛା ହଁ ଟାଇଲ୍ ମାନେ ସେତେବେଳେ ବୋଧେ ରାଜସ୍ଥାନ ସବୁ ହଁ ଆସୁଥିଲା। ଏ ନାଇଁ ନା ଏ ଟାଇଲ୍ ଗୁଡ଼ାକ ଆମର ମାଟିରେ ତିଆରି ହେଇକି ପୋଡ଼ା ମାଟି ହୁଏ, ଟାଇଲ୍ଟା ଆଚ୍ଛା କୁମ୍ଭାର କରୁଥିଲେ। ହଁ ବାରାନ୍ଦା ରହିଲା ଆଉ ଏଇଟା ସାହେବ ଛୁଆ ଦିନେ ଜିଦି କରିକି ତା ବାହାକୁ କହିକରି କିଣିଦେଲା। ଆଜ୍ଞା ତାର ବକ୍ସ ଥିଲା ସବୁ କାହାକୁ ଦେଇ ଦେଇଛି। ଆଜ୍ଞା ଆଉ ଇଏ ଯେତେ ସବୁ ଲୁହା ଜିନିଷ ପ୍ରାୟ ଗୁଡ଼ାଏ ଅଛି। ଆଚ୍ଛା ସାହେବଙ୍କ ନାଁ କ'ଣ ଥିଲା କି ମର୍ଦରାଜ ପୁରା? ହଁ ଇଏ ଆଜ୍ଞା ତାଙ୍କ ଆମର ଯିଏ ବଡ଼ କୁମାର ଥିଲେ, ଆଜ୍ଞା ବୁଢ଼ୀ ଯେଉଁ ବିଧବା ହେଇଛନ୍ତି ତାକୁ ହଁ ଠିକ୍ ସେ ବଳଟା ଖୋଲି ତମେ ଯାଅ, ଆମେ ମାରୁ କିଛି ଭୟ ନାହିଁ। ଏ ଘରେ ସାଡ଼େ ତେଲେ ଏମିତି ଜଳିବ ଜଳୁଛି। ଆସନ୍ତୁ ଏଇଟା କ'ଣ ଦେଖିବା ଏଇଠି କ'ଣ ଗାଧାନ୍ତି ନା ପ୍ରାଣୀ ଗାଧାନ୍ତି ଏଇଠି ভিডিও মোবাইল পতা পঠাইবা এটা কুয়াটা সেটা যে কুয়াটা হ্যাঁ ঝুଣା বাসনা ବୁଝିଗଲି ନା ବଢ଼ିଆ ବାସିଛି ନା କେଉଁଠି ଝୁଣା ଦିଆହେଲା ସାପ ସବୁ ରାଣୀ ଏଇଠି ଯାଇକି କେଉଁଠି ଗାଧାନ୍ତି ଅନ୍ଧା ଛାଡ଼ ଟିକେ ସେ ପାଉଚରେ ଯାଇକି ଗାଧେଇବେ। ସେଇଟା ଆକ୍ଚୁଆଲି କୂଅଟା ନା ତା ଆଗକୁ କୂଅଟା ଅଛି ନା? ଆଗକୁ କୂଅଟା